ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି, ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଆମରି ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼େଇବା। ନଭେମ୍ବର ମାସ ପାଇଁ ରାଜ୍ୟର କୋଭିଡ୍ ଗାଇଡ୍ଲାଇନ୍ ଜାରି କରିଛନ୍ତି SRC। ଆଜିଠୁ ଏହି ନୂଆ ଗାଇଡ୍ଲାଇନ୍ ଲାଗୁ ହୋଇଛି। December 1 ସକାଳ 5ଟା ପର୍ଯ୍ୟନ୍ତ ଏହି ନୂଆ ନିୟମାବଳୀ ବଳବତ୍ତର ରହିବ। ପୂର୍ବପରି ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ପ୍ରତିଦିନ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁରେ ଅତିରିକ୍ତ କଟକଣା ଲଗାଇ ପାରିବେ ଜିଲ୍ଲାପାଳ ଏବଂ କମିଶନର। ସମଗ୍ର ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣାକୁ କୋହଳ କରାଯାଇଛି। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲିପାରିବ ଦୋକାନ ଏବଂ ମଲ୍। ତେବେ ଆଗକୁ ଦୀପାବଳି ଥିବାରୁ ରାଜ୍ୟରେ ବାଣ ବିକ୍ରି ବ୍ୟବହାର ନେଇ ଅଲଗା ଗାଇଡ୍ଲାଇନ୍ ଆସିବ। ଆଗକୁ ଖୋଲିବ 1ରୁ 7। ଦୀପାବଳି ପରେ ପର୍ଯ୍ୟାୟକ୍ରମେ 1ରୁ 7 ଶ୍ରେଣୀ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଏଭଳି କହିବା ପରେ ସବୁ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ହେଲେ ଶିକ୍ଷକ ସଂଘ କହିଛି ଯେ ସ୍କୁଲ ଖୋଲିବା ପୂର୍ବରୁ ଭିତ୍ତିଭୂମି ସଜାଡ଼ନ୍ତୁ ସରକାର, ଆଉ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଉଭୟ ବିଶେଷଜ୍ଞ ଏବଂ ଅଭିଭାବକ। ଏପର୍ଯ୍ୟନ୍ତ କିଛି ସେ ପର୍ଯ୍ୟନ୍ତ ବିଚାର କରାଯାଇ ନାହିଁ। ଆମେ ଆଶା କରୁଛୁ ଆଉ ତୁରନ୍ତ କିପରି ଭାବରେ ଖୋଲାଯାଇପାରିବ ପିଲାମାନଙ୍କ ଭିତରେ କଥା, ଯେହେତୁ କରୋନାର ତୃତୀୟ ଲହର କଥା ସମ୍ଭାବନା ଟିକେ କମି କମି ଆସିଲାଣି, ତେଣୁ ଅଲରେଡ଼ି 8ରୁ 12 ତ ଖୋଲା ଜାରି ଅଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ସରକାର ତୁରନ୍ତ ବିଚାର କରିବେ ଏ ସମ୍ପର୍କରେ କିପରି ଭାବରେ ଖୋଲାଯାଇପାରେ। ଆଶା କରିବା ଯେ ଦିୱାଲୀ ପରେ ଆଟ୍ ଏନି ମୋମେଣ୍ଟ ସେ ପରେ ସରକାର ଗୋଟେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟ୍ରା ପକ୍ଷରୁ ମୁଁ ଏହାକୁ ସ୍ୱାଗତ ଜଣାଉଛି ଏବଂ ଏହା ସହିତ କହିବା ପାଇଁ ଚାହୁଁଛି, ରାଜ୍ୟରେ ଶିକ୍ଷକର ମାନଙ୍କର ଯେଉଁ ଅଭାବ ରହିଛି ସେ ଅଭାବକୁ ସରକାର ତୁରନ୍ତ ପୂରଣ କରିବାର ଆବଶ୍ୟକତା ଅଛି। ଏହା ସହିତ ପିଲାମାନଙ୍କର ସାନିଟାଇଜେସନ୍ ଏବଂ ପିଲାମାନଙ୍କର ମାସ୍କ କିଭଳି ଭାବରେ ତ୍ୱରିତ ବେଗରେ ଦିଆଯାଇପାରିବ ରାଜ୍ୟ ସରକାର ସେଥିପାଇଁ ଯତ୍ନବାନ ହେବା ଉଚିତ। ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସପ୍ତାହରେ ଥରେ ନିଶ୍ଚିତ ଭାବରେ ବିଦ୍ୟାଳୟ ଭିଜିଟ୍ କରିବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରନ୍ତୁ। ତାଙ୍କ ଶାରୀରିକ ଯେଉଁ ଇଏ ହେଲାଣି, ଫିଜିକାଲି ସେମାନେ ଅଲମୋଷ୍ଟ ଅଲ୍ ଜିଓପାଡ଼ି ହେଲେଣି। ତାଙ୍କର ସୋସିଆଲ୍ ୱେଲବିଙ୍ଗ ବହୁତ ଏଫେକ୍ଟେଡ଼ ହେଇଛି। ଗୁଡ଼ାଏ ଓବେସିଟି, ଗୁଡ଼ାଏ ପିଲା ସୋସିଆଲି ଇଣ୍ଟରାକ୍ସନ୍ ଫଳରେ କମ୍ ଫଳରେ ତାଙ୍କ ଅଟିଜିମ୍, ଆମେ ଦେଖୁଛୁ ଗୁଡ଼ାଏ ପିଲାଙ୍କର ଅଟିଜିମ୍ ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର ଯେଉଁ ଡିଜିଜ୍ କହନ୍ତି ସେଗୁଡ଼ା ବି ବଢ଼ିଛି। ଇନଫେକ୍ସନ୍ ଯେଉଁଟା ରେଟ୍ରେ ଅଛି ବର୍ତ୍ତମାନ, ସେଇଟାକୁ ଆମେ ମୁକାବିଲା କରିପାରିବୁ, ବଟ୍ ସତର୍କତା ସହିତ। ସେପଟେ ଅଭିଭାବକ କହିଛନ୍ତି ସ୍କୁଲ ଖୋଲିବା ଅପେକ୍ଷା ପିଲାଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ, ତେଣୁ ପିଲାଙ୍କ ଟିକାକରଣର ବ୍ୟବସ୍ଥା ହେଉ। ସେହିପରି ଛାତ୍ରଛାତ୍ରୀଙ୍କ କହିବା ହେଲା ଅନଲାଇନ୍ କ୍ଲାସ୍ ଭଲ ଲାଗୁନି, ଅଫଲାଇନ୍ କ୍ଲାସ୍ରେ ଅବୁଝା ପାଠକୁ ସାର୍ ଏବଂ ସାଙ୍ଗସାଥୀଙ୍କଠାରୁ ଆରାମରେ ବୁଝିହେବ। ହେଲେ ସ୍କୁଲ ଖୋଲିବା ଆଗରୁ ଟିକାକରଣ ହୋଇଗଲେ ଭଲ ହେବ। 2 ବର୍ଷ ହେଲା ସ୍କୁଲ ଖୋଲିନି, ଆମକୁ ଅନଲାଇନ୍ ପାଠପଢ଼ା ଭଲ ଲାଗୁନି, ଅଫଲାଇନ୍ରେ ହେଲେ ଭଲ ହେବ। ଆମେ ସାଙ୍ଗମାନଙ୍କୁ ଭେଟିବୁ, ସାର୍ମାନଙ୍କୁ ଭେଟିବୁ, ଆମେ ସ୍କୁଲରେ ପଢ଼ିଲେ ଆମେ ଅଧିକ ଜ୍ଞାନ ଆହରଣ କରିବୁ। ଦୀପାବଳି ପରେ ସ୍କୁଲ ଖୋଲିବ, କିନ୍ତୁ ଟିକା ନେଇଗଲେ ଆଗ ଭଲ ହେବ। ତାହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଓ ପିଲାମାନେ ସବୁ ଯେଉଁ ଅନଲାଇନ୍ରେ ଅସୁବିଧା ଭୋଗ କରୁଥିଲେ ସ୍କୁଲ ଯିବା ନିହାତି ଦରକାର, କିନ୍ତୁ ସରକାରଙ୍କୁ ବି ତାଙ୍କର ଟିକାକରଣ ଆଉ କୋଭିଡ୍ ନିୟମର ଷ୍ଟ୍ରିକ୍ଟ ଅନୁପାଳନଟାକୁ ବି ଦେଖିବାକୁ ପଡ଼ିବ। ଆଗକୁ ସ୍ଥିତ ସଚେତନ ନ ରହିଲେ ସଂକ୍ରମଣ ଆଶଙ୍କା ଅଧିକ ରହିଛି। ସେ ଦୃଷ୍ଟିରୁ ସରକାର ଯଦିଓ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଟିକାକରଣ ଉପରେ ସବୁ ମହଲରୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।